सेवटा कैंसिल कर दिया। हाँ हाँ हेलो सर। हाँ अरे हाँ कहतु ମୁଁ କ'ଣ ଶୁଣିଲି ଆପଣ ଗୀତ ଶିଖୁଛନ୍ତି? हाँ अरे एबे कौन आप शुणुं ମୁଁ ତ କେବେଠୁ ଶିଖିଛି। ଆପଣ ପୁଣି ନେହା କକ୍କର ଶିଖୁଛନ୍ତି? नेहा कक्कर ମୁଁ ଶିଖୁଛି। नेहा कक्कर ମୋଠୁ ଶିଖି ଯାଇଛି। ଓହୋ ଏମିତି କି? ଆଉ କ'ଣ ତମ କ'ଣ ତମେ ନେହା କକ୍କର ପଚାର ମନୀଷ ମହାରଣା କିଏ ସେ କହିବ। ଓହୋ ଏମିତି କି? ନା ମୋତେ ପଚାରୁଥିଲେ କହୁଥିଲେ ମୁଁ ତ ଚିହ୍ନିନି କ'ଣ ସେ ଗୋଟେ ଲୋକଟା। ନା କିଏ କହିଲା ଫାଷ୍ଟ ତାକୁ ଫାଷ୍ଟ ଡାକି ଆଣ। ତାକୁ ଫାଷ୍ଟ ଡାକି ଆଣ ଯିଏ ତମକୁ କହିଲା ଏଇଟା। ଆପଣଙ୍କ ଭାଇ ଆ କହିଲେ ସାର୍। ଭାଇ ଆପଣ ଜାଣିନାହାନ୍ତି ମୋ ଭାଇଟା ଗୋଟେ ପାଗଳଟା। ଏ ହେ ହେ ଆପଣ କହିନାହାନ୍ତି ଆଗରୁ। ଆରେ ମୁଁ କ'ଣ କହିବି ନା କ'ଣ ମୋ ଭାଇ ପାଗଳ ଏ ଭାଇ ମୋ ଭାଇ ପାଗଳ ମୋ ଭାଇ ପାଗଳ କହିବି ଭୁଲି ନା କ'ଣ। ସାର୍ଟିଫିକେଟ ଯାହା ଦେଖଉଥିଲା ତ ପାଗଳଖାନାରେ ଲେଖା ହେଇଥିଲା ମନୀଷ ମହାରଣା ପାଗଳ ମାନେ ଛାଡ଼ିକି ପଳେଇ ଆସିଛି କୋର୍ଟରୁ। ମନୀଷ ମହାରଣା ତ ମୋ ଭାଇ। ଆପଣଙ୍କ ନାଁ ତ ମନୀଷ। ଆପଣ ହଁ ମୋ ନାଁ ତ ମନୀଷ। ଆପଣ ପାଗଳ। ହଁ